ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମୋର ସମସ୍ତ ବନ୍ଧୁଗଣ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁ ଅଣହିନ୍ଦୁ ଜଣକ ଆମର ବ୍ରାହ୍ମଣ ସମାଜ ଭାଇମାନଙ୍କୁ ସମାଲୋଚନା କରିଥିଲେ ଏବଂ ଯିଏ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାଙ୍କ ଉପରେ ଇଙ୍ଗିତ କରିକି ସମାଲୋଚନା ଆମର କରିଥିଲେ। ଆରଏସଏସ ସଂଗଠନ ଅଛି, ସେଇ ସଂଗଠନକୁ ସେମାନେ ଦମନ କରିବାର ଆବଶ୍ୟକ ଅଛି। ଆଉ ବ୍ରାହ୍ମଣ ମାନେ ହେଉଛନ୍ତି ସେମାନେ ବିଦେଶୀ। ତ ଯେଉଁ ଲୋକଟି ସମାଲୋଚନା କରିଥିଲେ, ତାକୁ ପଶିଛି, ଏମିତି ପଶିଛି, ଆଉ ଅଖା ଧୋଉଥିବ ଗୁଣ ଗାଉଥିବ। नंगा होने वाला है गांडू। बहनचोद, कब तक अपनी जेब से पैसा भरता रहेगा? ଚାଲନ୍ତୁ, चल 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 चल। ସେ କ'ଣ କହୁଛି, ଏ ଭିଡ଼ିଓଟା ଦେଖନ୍ତୁ। ବାସୀ, ମୁଁ ପ୍ରମୋଦ ନିଶାନ୍ତ, ଗଜପତି ଜିଲ୍ଲା ବାମସେଫ ମୁକ୍ତି ମୋର୍ଚ୍ଚାର ଜଣେ ସଦସ୍ୟ। ଗତ 1 ତାରିଖରେ ମୁକ୍ତି ମୋର୍ଚ୍ଚାର ମୋହନା ଅଞ୍ଚଳରେ ଯେଉଁ ଡାକରା ଦିଆହେଇଥିଲା, ସେଇ ଡାକରାରେ ଯଦି ଆମର ମୂଳ ନିବାସୀ ତରଫରୁ ସାରା ଭାରତ ବନ୍ଦ କରାହେଇଥିଲା, ସେଥିରେ କୌଣସି ଗୋଷ୍ଠୀକୁ କିମ୍ବା କୌଣସି ବ୍ୟକ୍ତିକୁ ଯଦି ମୋ ତରଫରୁ ଭାଷଣ ଦେବାରେ, କୌଣସି କଥା କହିବାରେ ଯଦି ଭୁଲ ଭଟକା ହେଇଛି, ମୁଁ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମୋତେ କ୍ଷମା କରିଦିଅନ୍ତୁ। ଆଉ ଏଇ ସମସ୍ତ ଯେଉଁ ମୁଁ ଆଲୋଚନା କରିଛି, ସେସବୁ ଆମର ବାମସେଫର ଆଧାରରେ ଓ ବହିର ଲିଖିତ ଯାହା ଅଛି, ସେ ଆଧାରରେ ମୁଁ କହିଛି। ତେଣୁକରି ମୋହନା ଅଞ୍ଚଳର କୌଣସି ବ୍ୟକ୍ତି ବିଶେଷକୁ, କୌଣସି ଲୋକକୁ ମୁଁ ଇଙ୍ଗିତ କରିକି କହିନି। ତ ମୋତେ ସେ ସମସ୍ତ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ତ ଦେଖିଲେ, ଏ ଭିଡ଼ିଓରେ ସେ କେଉଁ ପ୍ରକାର ସେ କ୍ଷମା ପ୍ରାର୍ଥନା ମାଗୁଛି। ତ ପ୍ରଥମେ ମୁଁ ସେ ଲୋକକୁ ଗୋଟେ କଥାଟି କହିବି। ଭାଇ, ଯେଉଁ ଚେଙ୍ଗା ମାଛ ଫଡ଼ ଫଡ଼ ହେଲେ କ'ଣ ହୁଏ? ବିଲ ହୁଡ଼ାରେ ପଡ଼େ। ବିଲ ହୁଡ଼ାରେ ଯେତେବେଳେ ପଡ଼େ, ସେ କ'ଣ ଶୁଖୁଆ ପାଲଟି ଯାଏ। ଏବେ 7ଟା ଥାନାରେ ତମ ନାଁରେ ଏଫଆଇଆର ରେଜିଷ୍ଟର ହେଇଛି। ସେ ଅଡ଼ବା, ମୋହନା, ଉଦୟଗିରି ଆଉ ରାୟଗଡ଼, ଖଜୁରୀପଦା, ପାରଳାଖେମୁଣ୍ଡି ସମେତ 7ଟା ଥାନାରେ ରେଜିଷ୍ଟର ହେଇଛି। ଏବେ ତମ ପକେଟର କେତେ ପଇସା ଅଛି ତମେ ଦୌଡ଼ିବ? କେତେ ପଇସା ଅଛି ତମେ ଦୌଡ଼ିବ? ତମେ ପା ଖଟିଲେ ଖାଉଥିବ। ହଁ, ଖଟିଲେ ଖାଉଥିବ। ତମେ ଯେଉଁ ବ୍ୟାକଗ୍ରାଉଣ୍ଡରେ ତମର ଯେଉଁମାନେ ଅଛନ୍ତି, ସେମାନେ କ'ଣ ତମକୁ ଦେଖିବେ ଏବେ ନା ତମକୁ ପଚାରିବେ? ଭାଇ, ସୁଧୁରି ଯାଅ। ବେଳ ଥାଉ ଥାଉ ହୁଡ଼ା ବାନ୍ଧ, ସୁଧୁରି ଯାଅ। ଭାଇ ବନ୍ଧୁ କୁଟୁମ୍ବ ଭଳିଆ ରହିଛ, ରୁହ ସମସ୍ତଙ୍କ ସାଙ୍ଗେ ମିଳିମିଶିକି। ଯଦି ଏଇ ପ୍ରକାର କାର୍ଯ୍ୟ କରିବ, ତ ଏଇ ପ୍ରକାର ଫଳ ବି ପାଇବ।